ବିକାଶ ଶିଡ଼ିର ଶେଷ ପାହାଚର ମଣିଷ ସେ ପୁଣି ଅପହଞ୍ଚ ଅପନ୍ତର ଓ ଦୁର୍ଗମ ଅଞ୍ଚଳ ବାସିନ୍ଦା ଏମାନେ ତ ବିକାଶ କାମର ପ୍ରଥମ ହକ୍ଦାର କ'ଣ ପାଇଁ ସେମାନେ ହୋଇଛନ୍ତି ହତାଦର ଓ ଅବହେଳାର ଶିକାର ଗାନ୍ଧୀ ଗୋପବନ୍ଧୁ ଓ ଦୀନଦୟାଲଙ୍କ କାଳଜୟୀ ବିଚାର ଆମ ପ୍ରେରଣାର ଉତ୍ସ ଗରିବ ନିଷ୍ପେଷିତ ତଥା ଦୁର୍ଗମ ଅଞ୍ଚଳବାସୀଙ୍କୁ ଖାଲି ପରଦାରେ ଦେଖାଇବୁନି ସେମାନଙ୍କୁ ଦେଖାଇବୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାଇମ୍ ଟାଇମ୍ରେ ଆମର ବିଶେଷ ଉପସ୍ଥାପନା ଦୁର୍ଗମ ଓଡ଼ିଶା ସୋମବାରରୁ ଶନିବାର ରାତି 8ଟାରେ।